ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ସମ୍ମାନିତ ଶିଶୁ ବିକାଶ ଯୋଜନା ସମ୍ପର୍କରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ବର୍ଷ 2021-22 ରାଜ୍ୟ ସରକାରଙ୍କ ମନରେଗା ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଠିକ୍ ସମୟରେ କାମ ଯୋଗାଇ ଦିଆଯିବ, ଲୋକେ ଦେଶାନ୍ତର ନ ହେବା, ଠିକ୍ ସମୟରେ ଲୋକେ ପଇସା ପାଉଛନ୍ତି କି ନାହିଁ ଓ କାମ ଭଲ ଭାବରେ କାର୍ଯ୍ୟକ୍ଷମ ହେଉଛି କି ନାହିଁ ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଲୋକମାନେ କିପରି ଠିକ୍ ସମୟରେ ଚାଉଳ ଗହମ ପାଇପାରିବେ ଏବଂ ଯେଉଁମାନଙ୍କ ଖାଉଟି କାର୍ଡ କଟିଯାଇଛି ସେଇମାନଙ୍କୁ ଖାଉଟି କାର୍ଡ ଯୋଗାଇ ଦିଆଯିବ ଓ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଗର୍ଭବତୀ ମହିଳା ଓ କିଶୋର କିଶୋରୀ ପୁଷ୍ଟିକର ଖାଦ୍ୟପେୟ ପାଉଛନ୍ତି କି ନାହିଁ ତାହାର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଏଥିରେ ଗଣ୍ଡାମେର ପଞ୍ଚାୟତ ଶ୍ରମିକମାନେ ଓ ବଡ଼ ଚେରଗାଁ ପଞ୍ଚାୟତରେ 109 ଜଣଙ୍କ ଖାଉଟି କାର୍ଡ କଟିଯାଇ 6 ମାସ ହେଲା ନ ମିଳିବାରୁ ସରପଞ୍ଚ କୁଶୁ ସାହୁ ଅଭିଯୋଗ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଦୁର୍ନୀତି ବିରୋଧର ସଭାପତି, ସାମ୍ବାଦିକ ଏବଂ ସଂଗ୍ରାମୀ ନେତା ଭାବେ ପରିଚିତ, ଆଜି ସେ ବ୍ଲକ ଅଧ୍ୟକ୍ଷ ଭାବେ ଉଦୟମାନ ହୋଇଥିବା ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି କଳାହାଣ୍ଡି ଜିଲ୍ଲା social auditor Shashank Shekhar Bhoi, Golamunda BDO Sindharani Pradhan, MIO Golamunda block ଜିଲ୍ଲା ପରିଷଦ ସଭ୍ୟ ବୃଷଭ ନାୟକ, ମୃତ୍ତିକା ବିଭାଗର ହୃଷିକେଶ କଅଁର, ବ୍ଲକର ସମସ୍ତ ସରପଞ୍ଚ, ପିଇଓ, ଜିଆର୍ଏସ୍, ଜଙ୍ଗଲ ବିଭାଗ ଅଧିକାରୀ ଓ ଜନକଲ୍ୟାଣ ସାମ୍ବାଦିକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।